ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। 2 ଦିନ ହେଲା ମୁଁ ଭିଡ଼ିଓ ପକାଉନଥିଲି, ଟିକେ ସାଉଣ୍ଡ ଥିଲା ତ ସେଇଥିପାଇଁ ମୁଁ ଆଉ ଭିଡ଼ିଓ ପକାଇ ହେଲାନି। ଆଜି କ'ଣ ଭିଡ଼ିଓ ବନାଉଛି? ଆଜି ଆମ ଘରେ ପୁରୀ ହେଉଛି। ତମେ ଭାବୁଥିବ କ'ଣ କାହା ଘରେ କ'ଣ ପୁରୀ ହେଉନଥିବ ଏଇଆ ଭାବୁଥିବ, କିନ୍ତୁ ମୁଁ ମୋ ଶାଶୁ ମା ବନାଉଛି, ସେଇଥିପାଇଁ ବହୁତ ଭଲ ବି ଥିବ। ସେଇଟା ପୁଣି ଯେଉଁ ଓଷା ପାଇଁ ଆମେ କରିଥିଲୁ, ସେଇଦିନ ଭିଡ଼ିଓ କରିକି ରଖିଥିଲେ, କିନ୍ତୁ ଏଡ଼ିଟ୍ କରି ଅପଲୋଡ଼ କରିବା ପାଇଁ ଟାଇମ୍ ହେଲାନି। କିନ୍ତୁ ଆମର ଆଜି 110 ସବସ୍କ୍ରାଇବର୍ସ ଆଇଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଯଦି ଆମ ଘର ଲୋକଙ୍କୁ ଦେଖିବାକୁ ଯଦି ଚାହୁଁଛନ୍ତି ଭିଡ଼ିଓ ଭିତରେ ଆସିବା ପାଇଁ, ତାହେଲେ ନିହାତି ଭାବରେ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ମୁଁ ନିହାତି ଭାବରେ ରିପ୍ଲାଏ କରିବି। ବହୁତ ବହୁତ ଧନ୍ୟବାଦ। ଓକେ, ସମସ୍ତେ ମୋ ଭିଡ଼ିଓ ଏବେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିବେ, ତାହେଲେ ନିହାତି ଭାବରେ ମୋତେ ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରିବେ। ମୋ ଭିଡ଼ିଓ ଆଗକୁ ବନେଇବା ପାଇଁ ବହୁତ ମୋତେ ହେଲ୍ପଫୁଲ୍ ହେବ। ହଉ ଠିକ୍ ଅଛି, ଆସନ୍ତୁ ଦେଖିବା କେମିତି ଆମ ଘରେ ପୁରୀ ବନାଉଛି। ଆସନ୍ତୁ ସାଙ୍ଗମାନେ, ଦେଖନ୍ତୁ ମୁଁ ଅଦା ଚକଡ଼ି ଦେଇଥିଲି, ମୋତେ ମନେ ନାହିଁ। ତାପରେ ମମି କହିଲେ ଭିଡ଼ିଓ କରିବନି, ତାପରେ ମୋତେ ମନେ ପଡ଼ିଲା। ତାପରେ କହିଲେ ମେଥି ପତ୍ର ଟିକେ ପକାଇବା କି ନା ଅଟା ହିଁ ଆଣିଥିଲି, କାହିଁକିନା ଆମ ଘରେ ଅଟା ନେଇ। ଏବେ ତ ଆପଣମାନେ ଜାଣିଥିବେ ଗହମ ଏଇଠି ଓଡ଼ିଶାରେ ମିଳୁନାହିଁ, ତ ଗୋଟେ ଯେମିତି ହେଲେ ପୁରୀ ବନେଇବାକୁ ତ ହେବ। ମୋ ଫେଭରେଟ୍ ଡିଶ୍ଟା ହେଉଛି ପୁରୀ, ମୋତେ ବହୁତ ବହୁତ ଭଲ ଲାଗେ। କିନ୍ତୁ ଆମ ତାମିଲନାଡ଼ୁରେ ଆମେ ହେଉଛୁ ମଇଦାରେ ଆମେ କରୁ, ଜମା ଗହମ ଅଟାରେ ଆମେ କରୁନା। କିନ୍ତୁ ଏଇଠି ଏ ପୁରୀଟା ମୋତେ ବହୁତ ବି ଭଲ ଲାଗେ। ଦେଖନ୍ତୁ ମୁଁ ଚକଟିଛି। ମାମି ହେଉଛନ୍ତି କ୍ୟାମେରାମ୍ୟାନ୍, ମାମି କ୍ୟାମେରା ଧରୁଛନ୍ତି। ଦେଖନ୍ତୁ ମୁଁ କେମିତି ଚକଟୁଛି। ଯଦି ତମେମାନେ ଅଟା ଚକଡ଼ିବେ, ଯେତେବେଳେ କାହା ଉପରେ ଟିକେ ରାଗ ଥିବ, ସେତେବେଳେ ସେ ରାଗଟାକୁ ୟାରି ଉପରେ ଦେଖିବ। ସେ ତାରି ଉପରେ ଦେଖେଇଲେ ଅଟା ଯେମିତି ଶୀଘ୍ର ଶୀଘ୍ର ଚକଡ଼ି ଦେଇପାରିବ, ପୁରା ସ୍ମୁଥ୍ ହେଇଯିବ ହେଲା। ଏ ଟ୍ରିକ୍ସଟାକୁ ତୁମେ ୟୁଜ୍ କର, ଟ୍ରାଏ ବି କର, ବହୁତ ଭଲ ଲାଗିବ। କିନ୍ତୁ ମୋର ସେଇଦିନ କାହା ଉପରେ ରାଗ ବି କିଛି ନାହିଁ, ତ ମୁଁ ସେମିତି ଆସ୍ତେ ଆସ୍ତେ ଚକଟିବା ଆରମ୍ଭ କଲି। ଟିକେ ପାଣି ଅଧିକ ହୋଇଯାଇଥିଲା, ତଥାପି ବହୁତ ଭଲ ଲାଗିଥିଲା। ସେମିତି ଚକଟାଟା ହିଁ ଭଲ ଲାଗୁଥିଲା। ତ ବହୁତ ଜୋରରେ ପ୍ରେସର୍ ଦେଇକରି ମୁଁ ପୁରା ଚକଡ଼ା ଆରମ୍ଭ କରିଦେଇଥିଲି। ମୁଁ ଭାବିଥିଲି ବହୁତ ପାଣି ହେଇଯିବ ବୋଲିକି, କିନ୍ତୁ ବେଲିଲା ବେଳକୁ ବହୁତ ପୁରା ପରଫେକ୍ଟ ଥିଲା। ମୋତେ ବହୁତ ଭଲ ଲାଗିଲା। ତାପରେ ମମି କହିଲେ ଟିକେ ତେଲ ପକାଇବା। ମମି ଯେତିକି ତେଲ ପକାଇବା କଥା ପକାଉଛନ୍ତି। ଦେଖନ୍ତୁ ଗୋଟେ କେଜି ଆଣିଥିଲେ, 1 କେଜି ଆଣିଥିଲେ, ତ 1 କେଜି ବି ମୁଁ ଚକଡ଼ି ଦେଇଥିଲି। ମୁଁ ଜାଣିପାରିଲିନି ମାପଟା। ତ ପୁରୀ ତ ବନା ହେବ, କିନ୍ତୁ ସମସ୍ତେ ଖାଇବା ପାଇଁ ସମସ୍ତେ ଭଲ ପାଆନ୍ତି। କିନ୍ତୁ ମୁଁ ଶାଶୁ ମା ବାପା ଖାଲି ରୁହନ୍ତି, ଆମେ 3 ଜଣ, ଆଉ ମୋ ଦେଢ଼ଶୁର ସ୍ୱାମୀ ସବୁ ବାହାରେ ରୁହନ୍ତି। ତ ଆମେ 3 ଜଣଙ୍କ ପାଇଁ ବନେଇବା ଆରମ୍ଭ କରିଥିଲେ, ହେଲେ ବହୁତ ହେଇଗଲା। ମମି କହିଲେ ବହୁତ ହେଇଯିବ। ମୁଁ କହିଲି ମମି ସମସ୍ତେ ଖାଇବେ, ଦେଖିବା କ'ଣ ହେଉଛି। ଦେଖିଲା ବେଳକୁ ସତକୁ ସତ ବହୁତ ହେଇଗଲା। ଆଉ ତାପରେ 2 ଦିନ ଆମେ ରଖିକିରି ଆମେ ବି ଖାଇଥିଲୁ, ବହୁତ ବଢ଼ିଆ ଲାଗିଥିଲା। ଏମିତି ଚକଟାଟା ଚକଟିଲେ ହିଁ ମେ ବି ଭଲ ଲାଗିଛି। ତାପରେ ବାପା କହିଲେ ତମେ ଚକଟିଛ, ମୁଁ ଯାଇକିରି ମଙ୍କା ଆଣିକି ଆସେ, ମସଲା ପକାଇକି ମଙ୍କା ଆଣିକି ଆଇଲେ ବହୁତ ବହୁତ ଭଲ ଲାଗିଲା। ମୁଁ ମଙ୍କା ଖାଇବା ଭିତରେ ଚକଟି ଦେଇକିରି ମୁଁ 10-15 ମିନିଟ୍ ଏମିତି ଗୋଟେ ଥାଳି ପକାଇକିରି ଘୋଡ଼େଇ ରଖିଦେଇଥିଲି, କାହିଁକିନା ପବନ ଗଲେ ସେଇଟା ପୁରା ଟାଣ ହେଇଯିବ। ଘୋଡ଼େଇକି ଯଦି ରଖିବ ତାହେଲେ ବହୁତ ବଢ଼ିଆ ହେବ। ସେଇଥିପାଇଁ ମୁଁ ଘୋଡ଼େଇକି ରଖିଥିଲି। ଆପଣମାନେ ବି ଚକଟି ଦେଇକି ସାଙ୍ଗେ ସାଙ୍ଗେ ଆରମ୍ଭ କରନ୍ତୁନି, ଚକଟି ଦେଇକି 10-15 ମିନିଟ୍ ତାକୁ ଘୋଡ଼େଇକି ରଖିଦେବେ। ତାପରେ ମାମି ଆସିଲେ, ମୁଁ ବେଲିବା ପାଇଁ ଟିକେ ଆରମ୍ଭ କରିଥିଲି, ମୁଁ ବେଲୁଥିଲି। ମାମି କହିଲେ ଡେରି ହେବ, ମୁଁ ଟିକେ ଗୋଳା କରିଦେବି, ଆଉ ତ ତାପରେ ତୁ ବେଲି ଦେବୁ ବୋଲି କହିଲେ। ମୋତେ ବି ମମି ବହୁତ ହେଲ୍ପ କରିଥିଲେ। ଦେଖନ୍ତୁ ଆମେ 2 ଜଣ ବି ଯେତେବେଳେ ବି କାମ କରୁ, ଆମେ ସାଙ୍ଗରେ ହେଇକି କାମ କରୁ, ଆମକୁ ବହୁତ ଭଲ ଲାଗେ। ମାମି ବହୁତ ଭଲ ଭାବରେ ମୋତେ ବତାନ୍ତି, ଏମିତି କର ସେମିତି କର ବୋଲିକିରି। ମାମି ମୋ ଫେଭରେଟ୍ ମାମି ମୋତେ ବହୁତ ଭଲ ଲାଗେ। ତ ତାପରେ ଦେଖନ୍ତୁ ମୁଁ ରୁଟି ବେଲିବା ଆରମ୍ଭ କରିସାରିଲିଣି। ମୋତେ ରୁଟି ବୋଲେ ଏତେ ଆସେନି, ରୁଟି ଆଉଛି ସରି, ପୁରୀ ବେଲିବା ପାଇଁ ଆରମ୍ଭ କରିଥିଲି। ମୁଁ ଏଇଠିକି ଆସିକିରି ରୁଟି ବେଲିବା, ପୁରୀ ବେଲିବା ସବୁ ଶିଖିଥିଲି। ମୁଁ ଆମ ଘରେ ମୁଁ ଟୋଟାଲ୍ କିଛି କାମ ହିଁ କରାଏନି, ତ ମୁଁ ଖାଲି ଡ୍ୟୁଟିକି ଯାଏ, କାମ କରିବାକୁ ଯାଏ। ତ
ତ ପୁଣି ଘରକୁ ଆସେ ଖାଇ ପିଇକିରି ଶୋଇପଡ଼େ। ଆମ ଘରେ ଥିବା ଯାଏ ମୁଁ କିଛି କାମ କରେନି, ବାସନ ମାଜିବା କି ଡ୍ରେସ୍ ୱାଶ୍ କରିବା ସବୁ ମାମା ହିଁ ଦେଖୁଥିଲା। ମୁଁ ଏଇଠି ଆସିକି ସବୁ କାମ ବି ମୁଁ ବି ନିଜେ ନିଜେ ଶିଖିଦେଲି, କିନ୍ତୁ ମୋ ଶାଶୁ ମା ବହୁତ ମୋତେ ସାହାଯ୍ୟ କରିକିରି ମୋତେ କିଛି ବି ମୋତେ ପାଟି କଲେନି, କିଛି କଲେନି। ବହୁତ ଗେଲରେ ସେ ମୋ ସାଙ୍ଗରେ ରୁହନ୍ତି, ବହୁତ ଭଲ ପାଆନ୍ତି ମୋତେ। ତ ମୋତେ ବହୁତ ଶୀଘ୍ର ବି ଶିଖାଇ ଦେଲେ ଓଡ଼ିଆ ହିଁ। ମୋ ସ୍ୱାମୀ ଅପେକ୍ଷା ମୋ ଶାଶୁ ମା ହିଁ ମୋତେ ବହୁତ ଶିଖେଇଛନ୍ତି ଓଡ଼ିଆ, କାହିଁକିନା ମୁଁ ଯେତେବେଳେ ବି ଓଡ଼ିଶାରେ ଏଇଠି ଥିଲି, ତାପରେ ମୋ ଶାଶୁ ମା ହିଁ ମୋତେ ସବୁ ବତାନ୍ତି ଏମିତି କଥା ସବୁ ରୋଷେଇ କରିବା ପାଇଁ। ତାପରେ ଯାହା ମୋତେ ଭୋକ ହେଲେ ମୁଁ ଆକ୍ସନ୍ରେ କୁହେ, ମାମି ସାଙ୍ଗେ ସାଙ୍ଗେ ବୁଝିପାରନ୍ତି। ତ ମାମି ହେଉଛନ୍ତି ମୋର ଫେଭରେଟ୍, ମୋତେ ବହୁତ ଭଲ ଲାଗେ ମାମି। ମୁଁ ଓଡ଼ିଆରେ ଭଲରେ କହୁଛି କି ନାହିଁ ଆପଣମାନେ ନିହାତି ଭାବରେ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ତ ତାପରେ ମୁଁ ଯଦି କିଛି ଭୁଲଭାଲ କଥା କୁହେ ତାହେଲେ ମୁଁ ଚେଞ୍ଜ କରିଦେବି। ଠିକ୍ ଅଛି, ଦେଖନ୍ତୁ ମୁଁ ବେଲୁଥିଲି ଗୋଟେଟା, କିନ୍ତୁ ତଳେ ଅଏଲ୍ଟା ଟିକେ କମ୍ ପକାଇ ନେଇଥିଲି ତ ସେଇଥିପାଇଁ ସେ ମୋଡ଼ି ମାଡ଼ି ହେଇଗଲା। ତଥାପି ତାକୁ ଆମେ ଆଡ଼ଜଷ୍ଟ କରିକିରି ପୁରୀ ଦେଖରେ ବେଲି ଦେଇଲୁ। ଦେଖନ୍ତୁ ମୁଁ କେତେ ବେଲି ଦେଇଛି ଏଇଠି। ମାମି କହିଲି ତମେ ଯାଅ ମୁଁ ବେଲି ଦେବି, ତମେ ଯାଇକିରି ଛାଣିଦେବ, କାହିଁକିନା ଛାଣିବା ବି ଗୋଟେ କାମ ନା। ତ ମାମି ଯାଇକିରି ଛାଣିଦେଲେ। ମୁଁ ସବୁ ବେଲି ସାରିଲା ବାଦେ ମୁଁ ଯାଇକିରି ମାମି କହିଲି, ମାମି ଛାଣି ସାରିଲା ବୋଲି ପଚାରିଲା ବେଳକୁ ମା ଏତିକି ଅଛି, ଆହୁରି ଅଳ୍ପ ଅଛି। ମୋତେ ବି ବହୁତ ଜୋରରେ ଭୋକ କରୁଥିଲା। ମାମି କହିଲେ, ମାମି ମୋତେ ବହୁତ ଜୋରରେ ଭୋକ କରୁଛି। ମାମି କହିଲେ ତ ଯା ଖାଇନେଇ ଆସିବୁ ବୋଲି କହିଲେ। ସେଠୁ ମୁଁ ଟିକେ ଭିଡ଼ିଓ କରିସାରି ତାପରେ ଦେଖିବି ବୋଲିକି ଦେଖିସାରିଲି। ଦେଖନ୍ତୁ ସବୁଯାକ ଅଦା ମାମି ଛାଣି ସାରିଲେ। ଆଉ ୟା ପରେ ଆମେ ଯାଇକିରି ଖାଇବା ଆରମ୍ଭ କରିବା। ମୋତେ ବହୁତ ଜୋର ଭୋକ କଲାଣି। ମୁଁ ଭାତ ତାପରେ ତରକାରୀ କରିଥିଲି, ଭେଣ୍ଡି ତରକାରୀ, ସେ ପୁରୀ ସବୁ ଆଣିକିରି ମୁଁ ନିଜେ ଖାଇଲି। ତ ମୋତେ ବହୁତ ଜୋର ଭୋକ କରିଥିଲା। 9ଟା ପାଖାପାଖି ହେଇଥିଲା ରୋଷେଇ ହଉ, ମୁଁ 8ଟା ଭିତରେ ସବୁବେଳେ ଖାଇବା ଅଭ୍ୟାସ ହେଇଗଲା। ତ ମୁଁ ବେଳାବେଳି ମାମି କହିଲି, ମାମି ତୁମେ ଟିକେ ଛାଣିଦିଅ, ମୁଁ କାହିଁକିରି ଆସିବି ବୋଲି। ଏଇଟା ଆମର ରାତିରେ ଡିନର୍। ଏତିକି ଭିଡ଼ିଓ ଆଜି ସାଙ୍ଗମାନେ। ଇଏ ଭିଡ଼ିଓ କେମିତି ଥିଲା ମୋତେ ନିହାତି ଭାବରେ ଜଣାଇବେ। ଓକେ, ବାଏ ସମସ୍ତଙ୍କୁ।